ସକାଳୁ ଇଟିଲି ତରକାରୀକୁ ପ୍ଲେଟ୍ରେ ସଜେଇକି ବ୍ରେକ୍ଫାଷ୍ଟରେ ଖାଇଥିଲୁ, ତାପରେ ଲଞ୍ଚରେ ଖାଇଲୁ ଭାତ ଚିକେନ୍ ତରକାରୀ ସାଲାଡ୍, ତାପରେ ବଜାର କୋଲକାତାରୁ ହଳେ ଡ୍ରେସ୍ କିଣିକି ଯାଇକି ପହଞ୍ଚି ଗଲୁ ଭୁବନେଶ୍ୱରରେ। ଜିଜେ ଆପଣମାନେ କେବଳ ସାନ ନଣନ୍ଦକୁ ହିଁ ଦେଖି ଆସିଛନ୍ତି, ଆଜି ଦେଖିବେ ମୋର ଦୁଇ ଜଣ ବଡ଼ ନଣନ୍ଦ ଆଉ ତାଙ୍କ ପରିବାରକୁ। ହେଲେ ଆମ ନାନୀଙ୍କ ଶ୍ୱଶୁର, ଏଇଠି ରହିଲା ବର୍ଥଡେ କେକ୍। ଏଇଠି ନାନୀଙ୍କ ହାତରୁ ଗୋଟେ ବଡ ଖଣ୍ଡ ଛେନାପୋଡ଼ ଖାଇକି ଆମେମାନେ ଗଲୁ କେକ୍ କାଟିବାକୁ। ଆଜି ଥିଲା ମୋର ଗୋଟେ କୁନି ଭଣଜା ଶାନ୍ତନୁର ବର୍ଥଡେ। କେକ୍ କାଟିକି ସେ ତାଙ୍କ ମାମା ବାପା ମଉସା ମାଉସୀ ଜେଜେ ବାପା ଆଉ ଜେଜେମାଙ୍କୁ କେକ୍ ଖୁଆଇଲେ। ତାପରେ ଏଇଠି ସମସ୍ତେ ବସି ପଡ଼ିଥିଲେ ଡିନର ପାଇଁକି, ଆଉ ଡିନର ଭିତରେ ଗୁପଚୁପ ବି ଥିଲା। ଗୁପଚୁପ ବେଲେ ଭାଇ ଜଣକ ପଳେଇଯିବା ପରେ ମୁଁ ଗୁପଚୁପ ବାଲି ସାଜିକି ସମସ୍ତଙ୍କୁ ଗୁପଚୁପ ସର୍ଭ କଲି। ଗୁପଚୁପଟା ବହୁତ ଟେଷ୍ଟି ହେଇଥିଲେ ବି ବହୁତ ଗୁଡ଼ାଏ ପଳି ପଡ଼ିଥିଲା, ତ ଆମେ ଖୁଆଖୁଇ ହେଇକି ସେସବୁକୁ ସାରି ଦେଇଥିଲୁ। ତାପରେ ଭାଇନା ଆମ ପାଇଁକି ଖାଇବା ବାଟି ଦେଇଥିଲେ, ଆମେ ସମସ୍ତେ ଏକା ସାଙ୍ଗରେ ବସିକି ଏଇଠି ଡିନର କଲୁ। ଏମାନେ ହେଲେ ମୋର ଦୁଇ ଭଣଜା ସୋନୁ ଆଉ ଶାନ୍ତନୁ, ଏଇ ଦୁଇ ଜଣ ହେଲେ ମୋର ଦୁଇ ବଡ଼ ନଣନ୍ଦ। ବାକି ଗୁପଚୁପ ଗୁଡ଼ାକ ବର୍ଥଡେ ବୟଙ୍କର ମାମା ଆଉ ପାପା ମିଶିକି ଫିନିଶ କରୁଥିଲେ, ତ ଆମେ ବାହାରିକି ପଳେଇ ଆସିଲୁ କଟକ। ଯେଉଁଠି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।